ଗୁଡ଼୍ ମର୍ଣ୍ଣିଂ ବच्ଚୋ। ଆଜି ଆମେ ପଢ଼ିବା ଓଡ଼ିଆ ବିଷୟର ପ୍ରଥମ ଚାପ୍ଟର ଅଟଇ ମୁଭିର ଓଡ଼ିଆ ପୁଅ। ପିଲାମାନେ, ଏହି ଗୀତଟିକୁ ମନ ଦେଇ ଶୁଣ ଓ ବୁଝିବାକୁ ଚେଷ୍ଟା କର। ଏହି ଗୀତଟିକୁ ଲେଖିଛନ୍ତି ଉଦୟନାଥ ଷଡ଼ଙ୍ଗୀ। ତାହେଲେ ଚାଲ ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କିଛି ଜାଣିବାକୁ ଚେଷ୍ଟା କରିବା। ଅଟଇ ମୁଭିର ଓଡ଼ିଆ ପୁଅ। ଏଠି ଲେଖକ, ସରି, କବି କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ସେ ଅଟଇ ମୁଭିର ଓଡ଼ିଆ ପୁଅ। ଅର୍ଥାତ୍ ଆମର ଦେଶ ନାଁ କ'ଣ କହିଲେ ପିଲେ? ପ୍ରଥମେ ଆମ ଦେଶର ନାଁ ଜାଣିବା। ଆମ ଦେଶର ନାଁ ବା ଆମ ଜନ୍ମଭୂମିର ନାଁ ହେଉଛି ଭାରତ। ଆଉ କବି ଏଠି ନିଜକୁ ଓଡ଼ିଆ ପୁଅ କହିବାର ଉଦ୍ଦେଶ୍ୟ ହେଉଛି, ସେ ଭାରତରେ ଜନ୍ମଗ୍ରହଣ କରିଛନ୍ତି, ନିଜ ଜନ୍ମଭୂମିରେ ଜନ୍ମଗ୍ରହଣ କରିଛନ୍ତି। ଆଉ ଆମ ଜନ୍ମଭୂମିରେ ଅନେକ ଗୁଡ଼ିଏ ରାଜା ଥିଲେ, ଯେଉଁମାନେ କି ବୀର ଥିଲେ, ଶକ୍ତିଶାଳୀ ଥିଲେ। ତେଣୁ ସେ ଏହି ଦେଶରେ ଜନ୍ମଗ୍ରହଣ କରିକି ନିଜକୁ ବୀର ବୋଲି ନିଜକୁ ଭାବୁଛନ୍ତି ଏବଂ ନିଜକୁ ଗର୍ବ କରୁଛନ୍ତି। ତାହେଲେ ଚାଲ ଆରମ୍ଭ କରିବା। କାହାକୁ ନାହିଁ ମୋ ଭୟ, ଯେଉଁ ଦେଶର ରାଜା କାଞ୍ଚି ଜିଣିଥିଲେ, ମୁଁ ହିଁ ସେଇ ଦେଶ ପୁଅ। ଅର୍ଥାତ୍ ମୋତେ କାହାକୁ ମଧ୍ୟ ଭୟ ନାହିଁ, ଯେଉଁ ଦେଶ ରାଜା କାଞ୍ଚି ଜିଣିଥିଲେ, ମୁଁ ହିଁ ସେଇ ଦେଶ ପୁଅ। ଆମ ଦେଶରେ ଜଣେ ରାଜା ଥିଲେ, ଯିଏକି କାଞ୍ଚି ଜିଣିଥିଲେ। ତାଙ୍କ ସେ ହେଉଛନ୍ତି ଆମ ଉତ୍କଳର ଗଜପତି ଥିଲେ। ତେଣୁ ସେ କାଞ୍ଚି ଜିଣିଥିଲେ। ତେଣୁ ସେହି ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯେଉଁ ଦେଶ ରାଜା କି କାଞ୍ଚି ଜିଣିଥିଲେ, କବି ନିଜକୁ କହୁଛନ୍ତି। ଖାରବେଳ ଯେଉଁ ଦେଶ ରାଜନ, ସବୁ ଦେଶ ଜିଣି ଆଣିଲେ ଧନ। ଖାରବେଳ ମଧ୍ୟ ଜଣେ ଦେଶର ରାଜା ଥିଲେ। ରାଜନ ଅର୍ଥାତ୍ ରାଜା। ସିଏ କ'ଣ କରିଥିଲେ ନା ସବୁ ଦେଶକୁ ଜିତିକି ଆମ ଦେଶକୁ ଧନ ଆଣିଥିଲେ। ସେମିତି ଯଯାତି ପ୍ରତାପ ମଧ୍ୟ ଆଉ ଜଣେ ଜଣେ ରାଜା ଥିଲେ। ଯଯାତି ପ୍ରତାପ ଯେ ଦେଶ ରାଜା, ବଜାଇଲେ ବୀର ଓଡ଼ିଆ ବାଜା। ଚଳାଇଲେ ନିଜ ସୈନ୍ୟ ଧାରା, ବୁହାଇଲେ ଦେଶ ବିଦେଶ ସାରା। ଐରି ରକତେ ସୁଅ, ଅଟଇ ମୁଁ ବୀର ଓଡ଼ିଆ ପୁଅ। ଅର୍ଥାତ୍ ସବୁ ଯଯାତି ପ୍ରତାପ ମଧ୍ୟ ଆମ ଦେଶର ଜଣେ ରାଜା, ଜଣେ ଜଣେ ରାଜା ଥିଲେ ଏବଂ ସିଏ ମଧ୍ୟ ଆମ ଦେଶ ପାଇଁ କ'ଣ ଅନେକ ଗୁଡ଼ିଏ ଯୁଦ୍ଧ କରୁଛନ୍ତି ଆଉ ଆମ ଦେଶରୁ ଶତ୍ରୁମାନଙ୍କୁ ଠାରୁ ରକ୍ଷା କରୁଛନ୍ତି। ଚଳାଇଲେ ନିଜ ସୈନ୍ୟ ଧାରା, ବୁହାଇଲେ ଦେଶ ବିଦେଶ ସାରା। ଅର୍ଥାତ୍ ଆଉ କ'ଣ ନା ଅନେକ ଦେଶ ବିଦେଶ ବୁଲିକି ଆମ ଦେଶର ଶତ୍ରୁମାନଙ୍କୁ ବିନାଶ କରୁଛନ୍ତି ଏବଂ ରକ୍ଷା କରୁଛନ୍ତି ଆମ ଦେଶକୁ। ଐରି ରକତେ ସୁଅ, ଅଟଇ ମୁଁ ବୀର ଓଡ଼ିଆ ପୁଅ। ଐରି ରକତେ ସୁଅ ଅର୍ଥାତ୍ କ'ଣ? ଐରି ମାନେ ଶତ୍ରୁ। ଆମ ଦେଶର ଶତ୍ରୁମାନଙ୍କୁ ସେମାନେ ବିନାଶ କରୁଛନ୍ତି। ତେଣୁ ସେ କବି ନିଜକୁ ଆମର କ'ଣ ନିଜକୁ ଗର୍ବ ବୋଲି ଭାବୁଛନ୍ତି। ଓଡ଼ିଶାରେ ଜନ୍ମଗ୍ରହଣ କରୁଛନ୍ତି, ତେଣୁ ନିଜକୁ ଗର୍ବ ବୋଲି ଭାବୁଛନ୍ତି। କାହାକୁ ନାହିଁ ମୋ ଭୟ, ଯେଉଁ ଦେଶ ବୀର କାଞ୍ଚି ଜିଣିଥିଲେ, ମୁଁ ହିଁ ସେଇ ଦେଶ ପୁଅ। ପୁଣି ଥରେ ଏଠି କବି ନିଜକୁ ସମ୍ବୋଧନ କରୁଛନ୍ତି ଯେ ମୁଁ କ'ଣ କରିଛି ନା ଓଡ଼ିଶାରେ ଜନ୍ମଗ୍ରହଣ କରିଛି, ଓଡ଼ିଶାର ପୁଅ, ନିଜକୁ ଗର୍ବ କରୁଛି, କାହିଁକି ନା ଆମ ଦେଶର ରାଜା କାଞ୍ଚି ଜିଣିଥିଲେ ଏବଂ ମୋତେ କାହାକୁ ମଧ୍ୟ ଭୟ ନାହିଁ। କୋଣାର୍କ ଗଢ଼ି ଯେ ଦେଶ ପିଲା, ପରମାନ ଲାଗି ଜୀବନ ଦେଲା। କୋଣାର୍କ ଆମେ ଜାଣିଛେ, ଚନ୍ଦ୍ରଭାଗା ନଦୀ କୂଳରେ କୋଣାର୍କ ଅଛି ମନ୍ଦିର। ତେଣୁ କୋଣାର୍କ ମନ୍ଦିର ଯେତେବେଳେ 1200 ବଢ଼େଇ ହାରି ଯାଇଥିଲେ, ସେତେବେଳେ ଗୋଟେ ଛୋଟିଆ ବାଳଟି କ'ଣ କରିଥିଲା ନା କୋଣାର୍କ ମନ୍ଦିର ମୁଣ୍ଡି ମାରି ପାରିଥିଲା ଏବଂ ପରମାନଙ୍କ ପାଇଁ ବା ନିଜ ଜାତିମାନଙ୍କ, ଜାତି ଭାଇମାନଙ୍କ ପାଇଁ ସେ ଜୀବନ ଦେଇ ଦେଇଥିଲା। ଭୁବନେଶ୍ୱର ଠାକୁର ନିଜେ, ଭୁବନେଶ୍ୱର ମାନେ ଭୁବନ ମାନେ ସଂସାର, ଯିଏକି ସଂସାର ଠାକୁର ବା ଜଗତର ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଯେଉଁ ଦେଶେ କରି ଅଛନ୍ତି ବିଜେ, ବାରବାଟୀ ଦୁର୍ଗ କୀର୍ତ୍ତି ଯାହାର, ସେଇ ଦେଶରେ ମୋ ଅଟଇ ଘର। ଆଉ କ'ଣ ନା ଭୁବନେଶ୍ୱର ଠାକୁର ଯେଉଁଠାରେ ଅଛନ୍ତି ବା ଜଗନ୍ନାଥ ଯେଉଁଠାରେ ଅଛନ୍ତି ଏବଂ ବାରବାଟୀ ଦୁର୍ଗ ଯେଉଁଠାରେ ଅଛି, ସେଇ ଦେଶରେ ମୋ ଅଟଇ ଘର ଏବଂ ମୋତେ କାହାକୁ ମଧ୍ୟ ଭୟ ନାହିଁ ଏବଂ ମୁଁ ଗୋଟେ ଓଡ଼ିଆ ପୁଅ ବୋଲି ନିଜକୁ ଗର୍ବ କରୁଛି ବୋଲି କବି କହୁଛନ୍ତି। ଏବେ ଆମେ ତୃତୀୟ ଷ୍ଟାଞ୍ଜା ଯିବା, ବୁଝିବାକୁ ଚେଷ୍ଟା କରିବା। କାହାକୁ ନାହିଁ ମୋ ଭୟ, ବଡ଼ ହେଲେ ମୁଁ ହିଁ ବୀର ପାଲଟିବି, କରିଯିବି ଗଡ଼ ଜୟ। ପୁଣି ଥରେ କବି କହୁଛନ୍ତି କ'ଣ ନା ମୋତେ କାହାକୁ ମଧ୍ୟ ଭୟ ନାହିଁ, କାହିଁକି ନା ବଡ଼ ହେଲେ ମୁଁ କ'ଣ ହେବି? ଗୋଟେ ବୀର ହେବି, ଗୋଟେ ସୈନିକ ହେବି ଏବଂ ସବୁ ଗଡ଼ ଜୟ କରିକି ଫେରି ଆସିବି। ଦପ ଦପ କରି ଯିବି ମୁଁ ଚାଲି, ଐରି ବିନାଶି ଆସିବି ଫେରି। କେମିତି ଯିବି ନା ଦପ ଦପ କରି ଯିବି ଏବଂ ସମସ୍ତ ଶତ୍ରୁମାନଙ୍କୁ ବିନାଶ କରିକି ଫେରି ଆସିବି। କାନ୍ଧରେ ବନ୍ଧୁକ ହାତରେ ଢାଲ, ଦେହେ ସାଞ୍ଜୁ ଗୋଟି କି ଝଲମଲ। କାନ୍ଧରେ ବନ୍ଧୁକ ହାତରେ ଢାଲ। କାନ୍ଧରେ କ'ଣ ଧରିଥିବି? ଗୋଟେ ବନ୍ଧୁକ ଧରିବି ଆଉ ହାତରେ ଗୋଟେ ଢାଲଟି ଧରିଥିବି। ଦେହେ ସାଞ୍ଜୁ ଗୋଟେ। ସାଞ୍ଜୁ ମାନେ କ'ଣ କହିଲେ ନା ସାଞ୍ଜୁ ମାନେ ଯେତେବେଳେ ଯୁଦ୍ଧ ସମୟରେ ରାଜାମାନେ ପିନ୍ଧୁଥିଲେ, ସେଇଟାକୁ ସାଞ୍ଜୁ କୁହାଯାଏ। ଏବଂ ଦେହରେ ମୋର କ'ଣ ଶୋଭା ପାଉଥିବ? ସାଞ୍ଜୁ ଗୋଟେ ଝଲମଲ ହେଉଥିବ। ଖେଳି ଖେଳିବ ଚଉଦିକି ଯଶ ମୋହର, ମୋ ଦେଶେ ଜାଣିବେ ଜଗତ ନର। ଯେତେବେଳେ ମୁଁ ଯୁଦ୍ଧ କରିକି ଫେରିବି, ସେତେବେଳେ ସମସ୍ତଙ୍କୁ ବିନାଶ କରିଥିବି ଶତ୍ରୁମାନଙ୍କୁ। ତେଣୁ ମୋ ଯଶ ବା ମୋ ସମ୍ମାନଟାକୁ, ମୋ କୀର୍ତ୍ତିଟାକୁ ସମସ୍ତେ ଜାଣି ଯାଇଥିବେ ଏବଂ ମୋର ଏଇ ଯେଉଁ ଯୁଦ୍ଧ କରିବା କଥାଟା ବା ମୋର ଯଶଟା ଚାରିଆଡ଼େ ଖେଳି ଯାଇଥିବ। କାହାକୁ ନାହିଁ ମୋ ଭୟ, ଅଟଇ ମୁଁ ବୀର ଓଡ଼ିଆ ପୁଅ। ଏବଂ ମୋତେ କାହାକୁ ମଧ୍ୟ ଭୟ ନାହିଁ ଆଉ ମୁଁ ଗୋଟେ ଓଡ଼ିଆ ପୁଅ ବୋଲି ନିଜକୁ ଗର୍ବ କରୁଛି। ତାହେଲେ ପିଲାମାନେ, ଏଇ ଗୀତଟିକୁ ସରିଲା। ମୁଁ ଭାବୁଛି ତୁମମାନଙ୍କୁ ଭଲ ଲାଗିଥିବ। ଘରେ ପୁଣି ଥରେ ଏଇ ଗୀତଟିକୁ ପଢ଼ିବ ଆଉ ବୁଝିବାକୁ ଚେଷ୍ଟା କରିବ। ଧନ୍ୟବାଦ।